ଆଜି ସତରେ ଦୁଃଖ ଲାଗୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲେ ଆମକୁ ଯେ ଘରେ ରହିବା, ସୁରକ୍ଷିତ ରହିବା। ଲକଡାଉନ୍ କଲେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ହାତ ପାହାନ୍ତାରେ ଦେଲେ, ଘରେ ବି ଦେଲେ, ଖାଇବା ପିଇବାକୁ ଦେଲେ, ରହିବାକୁ ଦେଲେ। କିନ୍ତୁ ଆମେ ନ ମାନିକି ରାସ୍ତାଘାଟ ବୁଲୁଛେ। କିଛି କାରଣ ନଥାଇକି ବି ବେଳେବେଳେ ଯାଉଛି। ଦିନକୁ 10 ଥର ଯାଉଛେ ପରିବା ସଉଦା କିଣିବାକୁ, ଯଦି ବା ଦରକାର ନାହିଁ, କାରଣ ଆମକୁ ଗୋଟେ ବାହାନା ଦରକାର। ଯେମିତି ଆଜି କିଛି ସମୟ ପୂର୍ବରୁ ମାନ୍ୟବର ବାଗଚି କହିଲେ ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଚକା ପକେଇକି ଘରେ ଖାଇବା ଅପେକ୍ଷା, ମା ମାଉସୀ ଭାଇ ଭଉଣୀକୁ ହଇରାଣ କରିବା ଅପେକ୍ଷା ଘରେ ଟିକେ ଟିକେ ସାହାଯ୍ୟ କରନ୍ତୁ। ମୁଁ ସତ କଥା କହୁଛି, ମୁଁ ଯେବେଠୁ ଲକଡାଉନରେ ଅଛି, ଆପଣ ଘରେ ଆସିଲେ ଦେଖିବେ ମୁଁ ଖାଇବା ପିଇବା ବନେଇବାରେ ସାହାଯ୍ୟ କରୁଛି, ପୁଅକୁ ପାଠ ପଢ଼େଇବାରେ ସାହାଯ୍ୟ କରୁଛି, ଘରର ଛୋଟ ମୋଟ କାମ କରିବାରେ ସାହାଯ୍ୟ କରୁଛି। ଯାହା ବହୁତ ଦିନ ହେଲା ମୋ ୱାଇଫ୍ କହୁଥିଲା ଏଇଟା କର, ସେଇଟା କର, ଘରେ ସଜେଇବା, ଇଏ କରିବା, ସେଗୁଡ଼ା କରୁନଥିଲି, ଏବେ କରୁଛି। ଆପଣମାନଙ୍କୁ ବି ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣ ତ ଶୁଣୁନାହାନ୍ତି, ମୋ କଥା ବି କ'ଣ ରଖିବେ? ତଥାପି ବି ଆପଣ ଘରେ କିଛି କିଛି କାମ କରି ନିଜକୁ ବିଜି ରଖନ୍ତୁ। ଭାରତ ସରକାର ସେଥିପାଇଁ ଆମର ବହୁତ ବଢ଼ିଆ ସିରିଏଲ୍ ଦୁଇଟି, ରାମାୟଣ ମହାଭାରତ ଦେଲା, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଘରେ ବିତାନ୍ତୁ। ଆଉ ଦିନକୁ ମାନ୍ୟବର ବାଗଚି ଯେମିତି କହିଲେ, ଆମେ ଟଙ୍ଗ ଟଙ୍ଗ ହେଇକି ସବୁଦିନ ଯାଇକି ପରିବା, ସବୁଦିନ ସଉଦା କିଣିବାନି। ଥରେ ସଉଦା କିଣି ଆଣିବା, 7-8 ଦିନ ପର୍ଯ୍ୟନ୍ତ ରଖିବା ଏବଂ ପରିବା ବି ନେଇ ଆସିବା, 2-3 ଦିନରେ ଥରେ ଯିବା। ଏମିତି ବି ଯଦି ହୁଅନ୍ତା, ସରକାର ବି 2-3 ଦିନରେ ଥରେ ହାଟ ଖୋଲନ୍ତେ, ତାହେଲେ ବି ଭଲ ହୁଅନ୍ତା। ବାରମ୍ବାର ସଉଦା ପରିବା ବାହାନାରେ, ଔଷଧ ବାହାନାରେ ଆମେ ଯାଉଛୁ। ଏତେ ଜ୍ୱର ଖାସ ଦେହ ଖରାପ ହେଉଥିଲା, ଆଜି ଆଣିବା କାଲି ଆଣିବା କହୁଥିଲେ, ଏବେ କହୁ କହୁ ଦିନକୁ 3 ଥର ଆମେ ପଳାଉଛୁ, ଯାଇକି ପାଖରୁ ଔଷଧ ଆଣିବୁ। ପୁଲିସ ଭାଇ ଭଉଣୀମାନେ କ'ଣ କରିବେ, ଯେତେବେଳେ ଆମେ କହୁଛେ ଘରେ ଅସୁବିଧା ଅଛି, ଖାଇବା ପିଇବା ନାହିଁ, ଔଷଧ ନାହିଁ, ମୋ ବାପାଙ୍କ ଦେହ ଖରାପ, ବୋଉର ଦେହ ଖରାପ, ପିଲା ପଡ଼ିଛି, ବାଧ୍ୟ ହେଇକି ସେମାନେ ବି କରିବେ। ସେମାନଙ୍କର ବି ହୃଦୟ ଅଛି। କିନ୍ତୁ ଆମେ ମୋଟେ ଦେଖୁନୁ ଯେ ସେମାନଙ୍କର ବି ଘର ଦ୍ୱାର, ପିଲା ଛୁଆ ଅଛି। ଆପଣ ଜଣେ ବାହାରି ଗଲେ ସମସ୍ତେ ହଇରାଣ ହେବେ। ମାନ୍ୟବର ବାଗଚି କହିଲେ ଯେ ଆମେ 90% ଲୋକ ଘରେ ଅଛୁ, 10% ବାହାରକୁ ଯାଉଛୁ। ସେଇ 10% ହିଁ ଆମ ଦେଶକୁ ଧ୍ୱଂସ କରନ୍ତି ଆଉ କରିବେ ବି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସେଇ 10% ଲୋକ ଆପଣ ଘରେ ରୁହନ୍ତୁ। ଘରେ ରହିଲେ କିଛି ନା କିଛି କାମ କରନ୍ତୁ, ଘରେ ସ୍ତ୍ରୀ ପିଲାଙ୍କୁ ସାହାଯ୍ୟ କରନ୍ତୁ, ମାଆକୁ ସାହାଯ୍ୟ